ଖମୁନି ଟୋକନ ବିବାଦ ଆଜି ବରଗଡ଼ ଅତାପିରା ଗୋଡ଼ବକା ଓ ବୋଡେନରେ ବାର ଘଣ୍ଟିଆ ବନ୍ଦ ଉଚ୍ଛେଦ ନ କଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଆସନ୍ତାକାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବାକୁ ସମ୍ବଲପୁର ଚାଷୀଙ୍କ ନିଷ୍ପତ୍ତି ସେପଟେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବନି କହିଲେ ମନ୍ତ୍ରୀ ରାଜ୍ୟରେ ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ ବାଲେଶ୍ୱର କଟକରେ ଅଧିକ ଠକେଇର ଶିକାର ହେଉଛନ୍ତି ଗ୍ରାହକ ମନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ବାଚସ୍ପତି ଦୁଇଦିନିଆ ବଲାଙ୍ଗୀର ବନ୍ଦ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଲୋୟର ସୁକତେଲ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ଥଇଥାନ ଓ ବାଇପାସ୍ ପାଇଁ ଦାବି ସମସ୍ତ ସରକାରୀ ଅଫିସ୍ ବ୍ୟାଙ୍କରେ ଝୁଲୁଛି ତାଲା ସାରା ଦେଶରେ ଲାଗୁ ହେବ ଏନ୍ଆର୍ସି ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହା କହିଲେ କୌଣସି ଧର୍ମର ଲୋକ ହୁଅନ୍ତୁ ନାହିଁ ଭୟଭୀତ କାଶ୍ମୀର ସ୍ଥିତି ନେଇ ରାଜ୍ୟସଭାରେ ବିବୃତ୍ତି ରଖିଲେ ଗୃହମନ୍ତ୍ରୀ ଅମିତ ଶାହା କହିଲେ କାଶ୍ମୀରକୁ ଫେରୁଛି ଶାନ୍ତି ସ୍ୱାଭାବିକ ହେଉଛି ସ୍ଥିତି ଖୁବ୍ ଶୀଘ୍ର ସବୁଠି ମିଳିବ ଇଣ୍ଟରନେଟ୍ ସେବା ମହାରାଷ୍ଟ୍ର ରାଜନୀତି ନେଇ ବଢ଼ୁଛି ସସ୍ପେନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କଲେ ଏନ୍ସିପି ମୁଖ୍ୟ ଶରଦ ପାୱାର ଚାଷ ଓ ଚାଷୀ ପ୍ରସଙ୍ଗରେ ହୋଇଛି ଆଲୋଚନା ହେଲେ ସରକାର ଗଠନ ନେଇ ସମୀକରଣ ବଦଳିବା ଚର୍ଚ୍ଚା ଏବଂ ଆଜି ସରୁଛି ଐତିହାସିକ ବାଲିଯାତ୍ରା ଶେଷ ଦିନରେ ପ୍ରବଳ ଜନସମାଗମ ସବୁ ଦୋକାନରେ ଭିଡ଼ ସୁଲଭ ମୂଲ୍ୟରେ ଜିନିଷ ପାଇ ଖୁସି ଗ୍ରାହକ